କେବଳ ପ୍ରଚାରରେ ହେଉଛି ଚାଷୀଙ୍କ କଲ୍ୟାଣ। 23 ବର୍ଷର ସ୍ଥିର ସରକାରର ଅପାରଗତାର ପ୍ରମାଣ ନା ଶୀତଳ ଭଣ୍ଡାର ସୁବିଧା ନା ଅଛି ଜଳସେଚନ। ବିଜେଡି ସରକାରରେ ଦାରିଦ୍ର୍ୟ ଓ ଋଣ ବୋଝ ହିଁ ଚାଷୀଙ୍କ ଜୀବନ। ରାଜ୍ୟ ସରକାରଙ୍କ ଅପାରଗତା ଅବହେଳା ଓ ଖାମଖିଆଲି ଯୋଗୁଁ କେମିତି ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଦୁର୍ଦ୍ଦଶା ଭୋଗୁଛନ୍ତି ତାର ପ୍ରମାଣ ହେଉଛି ଏ ଦୁଇ ଚିତ୍ର। କେମିତି ଆତ୍ମପ୍ରଚାରରେ ମାତିଥିବା ସରକାର ଲୋକଙ୍କୁ ଦୟନୀୟ ଭାବେ ବଞ୍ଚିବାକୁ ବାଧ୍ୟ କରୁଛନ୍ତି ଏ ଦୁଇ ଚିତ୍ର ହେଉଛି ତାର ପ୍ରମାଣ। ଲଘୁଚାପ, ବର୍ଷା ଏବଂ ଅଭାବୀ ବିକ୍ରି ପାଇଁ ଚିନ୍ତାରେ ବୋଇତାଳୁ ଚାଷୀ। ଶହ ଶହ କ୍ୱିଣ୍ଟାଲ ବୋଇତାଳୁ ଏବେ ପଚିବାକୁ ବସିଲାଣି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗ୍ରିପୋଷି ବ୍ଲକ ଆନ୍ଦଳା ଗ୍ରାମରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବାଙ୍ଗ୍ରିପୋଷି ବ୍ଲକର ନାଫ୍ରି ପଞ୍ଚାୟତ। ଏଠି ଅଧିକାଂଶ ଚାଷୀ ବୋଇତାଳୁ ଚାଷ କରନ୍ତି। ଏଥର ଭଲ ଫସଲ ବି ହେଲା, କିନ୍ତୁ ଫଳ ଗଚ୍ଛିତ ରଖିବାକୁ ନାହିଁ ଶୀତଳ ଭଣ୍ଡାର ସୁବିଧା। ବାଧ୍ୟ ହୋଇ ଅଳ୍ପ କେଇ ଟଙ୍କାରେ ଶ୍ରମଲବ୍ଧ ଫସଲ ବିକ୍ରି କରୁଛନ୍ତି ଚାଷୀ। ପୁଣି ଅମଳ ବେଳେ ଚାଷୀଙ୍କ ଉପରେ ଦାଉସା ଥିଲା ହଳଦିଆ ରୋଗ ଓ ଅଦିନିଆ ଲଘୁଚାପ ବର୍ଷା। ନା, ଆମର ପାଇଁ ସରକାର କୌଣସି କିଛି ବନ୍ଦୋବସ୍ତ ନାହିଁ। ଆମେ ତ ଚାଷ କରୁଛେ, ସବୁ ଜିନିଷ ନଷ୍ଟ ହୋଇଯାଉଛି, କୌଣସି ତ କିଛି ରଖିବାର ଗୋଟେ ସୁବିଧା ପାଇପାରୁନି। ବ୍ୟାଙ୍କରୁ ମାନେ ଲୋନ୍ ବହି ଆଣିକରି ଆଜ୍ଞା ଚାଷ ସବୁ କରାହେଉଛି। ବର୍ତ୍ତମାନ ଆମେ ଚାଷ ଯେଉଁ ଲୋନ୍ ଆଣିଛେ ସୁଝିବା କେମିତି, ତାର ବୁଦ୍ଧି ଆମର ସରିଗଲାନି। ଶୀତଳ ଭଣ୍ଡାର ବ୍ୟବସ୍ଥା ହେଲେ ଆମେ ଜିନିଷଟାକୁ ଏବେ ବିକ୍ରି ନାହିଁ, କିନ୍ତୁ ଆଉ କିଛି ମାସ ପରେ ଏଇ ବୋଇତାଳୁ ବି ବିକ୍ରି ହେବ। ତେଣୁ ଯଦି ଆମେ ଶୀତଳ ଭଣ୍ଡାରରେ ଗଚ୍ଛିତ କରି ରଖିବା, ତାହେଲେ ପରେ ଆମେ ବାହାର କରି ବିକ୍ରି କରିପାରିବା। ନାଫ୍ରି ପଞ୍ଚାୟତର 40ରୁ ଅଧିକ ଚାଷୀ ଋଣ କରି ପ୍ରାୟ 60 ଏକର ଜମିରେ କରିଥିଲେ ବୋଇତାଳୁ ଚାଷ। ଆଶା କରିଥିଲେ ଭଲ ଦୁଇ ପଇସା ଲାଭ ହେବ, କିନ୍ତୁ ଲାଭ ତ ଦୂରର କଥା, ମୂଳ ବି ଉଠିଲା ନାହିଁ। ରାଜ୍ୟ ସରକାର ଘୋଷଣା କରିଥିଲେ କୁଆଡ଼େ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବେ, କିନ୍ତୁ ସେ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ବାଧ୍ୟ ହୋଇ କିଲୋ ପିଛା ଟଙ୍କେ 2 ଟଙ୍କାରେ ବୋଇତାଳୁ ବିକ୍ରି କରୁଛନ୍ତି ଚାଷୀ। ବହୁ ଚାଷୀଙ୍କ ଘର ବାହାରେ ପଡ଼ି ପଛୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବୋଇତାଳୁ। ଲୋନ୍ ଫୋନ୍ କରିକି ତ ଚାଷ କରିକି କରାହେଇଛି, ବୋଇତାଳୁ ତ ଡିମାଣ୍ଡ ନାହିଁ, କେହି ନେଉଛନ୍ତି। ପଚିକି ଖତ ହେଇଯାଉଛି, 2 ଟଙ୍କା 4 ଟଙ୍କା କିଲୋ କେହି ନେଉଛନ୍ତି। ମୂଲିଆ ମଜୁରୀ ଗୋଟେ 300-400 ଟଙ୍କା, ଯଦି ବୋହିକି ଆଣିଲେ ବି ଘରେ ପଚିକି ନଷ୍ଟ ହେଇଯାଉଛି। କେହି ବେପାରୀ ଆସୁଛନ୍ତି କିଛି ନାହିଁ, ସବୁ ଚାଷ କରିବାର ସବୁ ବର୍ବାଦ ହେଇ କେମିତି ଲୋନ୍ ଶୁଝିବା, ସେଇଟା ତ ଆମର ଏଇନା ଆଚମିତି ଲାଗିଯାଇଛି। ମୟୂରଭଞ୍ଜ ପରେ ଏବେ ଦେଖନ୍ତୁ ନୟାଗଡ଼ ରଣପୁରରେ ଚାଷୀଙ୍କ ଦୁର୍ଦ୍ଦଶା। ଏଠି ଜଳ ଯନ୍ତ୍ରଣାରେ ଛଟପଟ ଚାଷୀ, ଜଳସେଚନର ସୁବିଧା ନାହିଁ, ଜମି ଫାଟିଆ କରିଛି, ମରିଗଲାଣି ଶହ ଶହ ହେକ୍ଟର ଜମିରେ ଧାନ ଫସଲ। ଯେଉଁ ସମୟରେ ଧାନ ଅମଳ କରି ଚାଷୀ ମନ କୁଣ୍ଢେମୋଟ ହେବା କଥା, ସେହି ସମୟରେ ଉଜୁଡ଼ା କ୍ଷେତକୁ ଦେଖି ଛାତି ଫାଟୁଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଲାଣି, ଯେଉଁଠି ଲୋକଙ୍କର ଯେଉଁ ଧାର କରଜ କରିକି ସୋସାଇଟିରୁ ଲୋନ୍ ବାନ କରିକିରି ଚାଷୀମାନେ କରିଛନ୍ତି, ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। କେମିତି ଋଣ ଶୁଝିବେ ଆଉ କେମିତି ତାଙ୍କର ପରିବାର ପ୍ରତିପୋଷଣ କରି, ସେ ଗୋଟେ ବଡ଼ ବର୍ଷା ଅଭାବରୁ ବିଲବାଡ଼ି ସବୁ ମଲାଇ ଫାଟିକି ଆଁ କଲାଣି, ସବୁ ଗଛ ସବୁ ଝାଉଁଳି ସାରିଲାଣି। କେମିତି ଆମେ ଯେଉଁ ଋଣ ଆଣିଥିଲୁ ବା କରଜ ଆଣିକି ଧାର ଉଧାର କରିକି ଧାନ ଫସଲ କରିଥିଲୁ, ସେସବୁ ମଲାଣି। ତେଣୁ ଆମେ କରଜ ଶୁଝିବୁ କେମିତି, ପିଲା ଛୁଆ ବଞ୍ଚିବେ କେମିତି, ଆମେ ଚଳିବୁ କେମିତି। ରଣପୁର ବ୍ଲକର ଅଧିକାଂଶ ଲୋକେ କୃଷି ଉପରେ ନିର୍ଭରଶୀଳ। ଜଳସେଚନର ସୁବିଧା ପାଇଁ ସ୍ଥାନୀୟ ବିଧାୟକଙ୍କୁ ଭେଟି ଚାଷୀ ବାରମ୍ବାର ଅନୁରୋଧ କରିଛନ୍ତି, କିନ୍ତୁ କିଛି ଲାଭ ମିଳିନି। ସେପଟେ କ୍ଷୟକ୍ଷତିର ଆକଳନ କରି ଶୀଘ୍ର ଚାଷୀଙ୍କୁ ଆର୍ଥିକ ସହାୟତା ଦେବାକୁ ଦାବି କରିଛନ୍ତି ବିଜେପି ନେତ୍ରୀ ସୁରମା ପାଢ଼ୀ। ଚଳିତ ବର୍ଷ ସେ ହଂସରା କୁହନ୍ତୁ, ନରସିଂହପୁର ପଞ୍ଚାୟତ କୁହନ୍ତୁ, ଏପଟେ ଆମର ସୁନାଖେଳା ପଟକୁ ଗଲାବେଳକୁ ଲୋଧାଛୁଆଠୁ ଆରମ୍ଭ କରିକି ଗଡ଼ବାଣୀକିଲଠୁ ଆରମ୍ଭ କରିକି ସେପଟ ଅଞ୍ଚଳରେ ଏବେ ଆସନ ମରୁଡ଼ି ଦେଖାଗଲାଣି, ଚାଷୀ ମାନେ ହତାଶ ହେଲେଣି। ଜଳସେଚନକୁ ନେଇ ବିକାଶର ଗୋଲାପି ଛବି ଦେଖାଇ ରାଜ୍ୟବାସୀଙ୍କୁ ଜଳକା କରି ଆସିଛନ୍ତି ରାଜ୍ୟ ସରକାର। 2005-06 ରାଜ୍ୟ ସରକାର ଘୋଷଣା କରିଥିଲେ 5 ବର୍ଷ ଭିତରେ ରାଜ୍ୟର ସମସ୍ତ 314 ବ୍ଲକର 35% ଜମିରେ ଜଳସେଚନ ସୁବିଧା କରିବେ। 35%ରୁ କମ୍ ଜଳସେଚନ ସୁବିଧା ଥିବା ରାଜ୍ୟର 198 ବ୍ଲକରେ ବିଭିନ୍ନ ଯୋଜନା ହାତକୁ ନେଇଥିଲେ ରାଜ୍ୟ ସରକାର, କିନ୍ତୁ ଦୀର୍ଘ 18 ବର୍ଷ ପରେ 149 ବ୍ଲକରେ ମାତ୍ର 35%ରୁ ଅଧିକ ଜଳସେଚନ ସୁବିଧା କରାଯାଇପାରିଛି। ଅର୍ଥାତ 49 ବ୍ଲକରେ ଏବେ ସୁଦ୍ଧା 35%ରୁ କମ୍ ଜମିକୁ ଜଳସେଚନ ସୁବିଧା ମିଳୁଛି। ସାରା ରାଜ୍ୟରେ ଜଳସେଚନର ଦୟନୀୟ ଚିତ୍ର 23 ବର୍ଷର ସ୍ଥିର ସରକାରର ପୁରୁଷାର୍ଥ ଉପରେ ଉଠାଇଛି ପ୍ରଶ୍ନ। ଧାନ ବିଲକୁ ଅନାଇ କାନ୍ଦୁଛି ଚାଷୀ, ଆଖି ଆଗରେ ବର୍ଷକର ଫସଲ ଉଜୁଡ଼ି ଯୋଗୁଁ ବସିଥିବା ବେଳେ କିପରି ପରିବାର ପ୍ରତିପୋଷଣ କରିବ ତାକୁ ନେଇ ଚିନ୍ତାରେ। ଏଭଳି ପରିସ୍ଥିତିରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଚାଷୀ। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।